2014 ରୁ ଓଡ଼ିଶା ନିବାସରେ ଥିବା କ୍ୟାଣ୍ଟିନ୍ ସାଧାରଣ ଲୋକଙ୍କ ପାଇଁ ବନ୍ଦ ଥିବାବେଳେ ଆଜିଠୁ ଉତ୍କଳ ଦିବସରେ ସାଧାରଣ ଲୋକଙ୍କ ପାଇଁ ଓପନ୍ ହୋଇଛି। ପ୍ରଥମ ଦିନରେ ଆପଣ ଦେଖିପାରୁଥିବେ ବର୍ତ୍ତମାନ ଯଦି କହିବେ ରେସିଡେନ୍ସ କମିଶନର ଯିଏ ରହିଛନ୍ତି ରବିକାନ୍ତ ଏହାକୁ ଉଦ୍ଘାଟନ କରିଛନ୍ତି ଏବଂ ପ୍ରଥମ ଦିନରେ ଯଦି ଦେଖିବେ ଖଟା ଡାଲମା ଏବଂ ଭଜା ସହିତ ରୁଚିପୂର୍ଣ୍ଣ ଖାଦ୍ୟ ହୋଇଛି ଏବଂ ଓଡ଼ିଶାର ପ୍ରତି ଓଡ଼ିଆଙ୍କର ଯେଉଁ ପ୍ରିୟ ଖାଦ୍ୟ ଡାଲମା ଭାତ କଥା କୁହନ୍ତୁ ମାଛ ଘାଣ୍ଟ କଥା କୁହନ୍ତୁ ରସଗୋଲା ଠାରୁ ଆରମ୍ଭ କରିକି ଛେନାପୋଡ଼ ପର୍ଯ୍ୟନ୍ତ ସବୁ ପ୍ରକାର ବ୍ୟଞ୍ଜନ ଆଗାମୀ ଦିନରେ ପ୍ରବାସୀ ଓଡ଼ିଆଙ୍କୁ ଯୋଗାଇ ଦିଆଯିବ ଏ ନେଇ ଅଧିକ ଆଲୋଚନା କରିବା। ଆମ ସହିତ କିଛି ପ୍ରବାସୀ ଓଡ଼ିଆ ଅଛନ୍ତି, କିଛି କ୍ୟାଣ୍ଟିନ୍ ଷ୍ଟାଫ୍ ଅଛନ୍ତି, ସିଧାସଳଖ ସେମାନଙ୍କର ସହ ଆଲୋଚନା କରିବା। 2014 ରୁ କ୍ୟାଣ୍ଟିନ୍ ବନ୍ଦ ଥିଲା, ଅନେକ ସମୟରେ ଅନେକ ଫୋରମ୍ରେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ମଧ୍ୟ ଦାବି ଉଠିଛି, ସେ ଦାବି ଆଜି ପୂରଣ ହୋଇଛି, କେତେ ଖୁସି ଆପଣ? ଆମେ ବହୁତ ଖୁସି। ଓଡ଼ିଆମାନେ ଯେଉଁ ବାହାରେ ଯାଇ ଖାଉଥିଲେ, ଅନ୍ୟ ଷ୍ଟେଟ୍ରେ ଭବନରେ ଯାଇ ଖାଉଥିଲେ, ଏଠି ଆସି ଫେରିକି ଯାଉଥିଲେ, ସେମାନେ ଆଜି ଆମର ଓଡ଼ିଶାର ସବୁ ଖାଦ୍ୟ ମାଛ କତିରୁ ଚିଙ୍ଗୁଡ଼ି କଙ୍କଡ଼ା ପର୍ଯ୍ୟନ୍ତ ସବୁ ଖାଦ୍ୟ ପାଇବେ। ମିଠାର ବିଭିନ୍ନ ପ୍ରକାର ବ୍ୟଞ୍ଜନ ଏଠି ମିଳିପାରିବ। ସମସ୍ତ ଓଡ଼ିଆ ଯେଉଁ ଭାବନା ରହିଥିଲା ଓଡ଼ିଆ ଖାଦ୍ୟ ଓଡ଼ିଶା ଦିଲ୍ଲୀରେ କୌଣସି ଜାଗାରେ ମିଳୁନଥିଲା, କିନ୍ତୁ ମନ୍ଦିରକୁ ସମସ୍ତେ ଗୋଟେ ମନ୍ଦିର ଖାଦ୍ୟରେ ରହିଯାଉଥିଲେ, କିନ୍ତୁ ଏବେ ଓଡ଼ିଆ ଖାଦ୍ୟ ପାଇପାରିବେ। ଆମ ସହିତ ଆଉ ଜଣେ ବୟସ୍କ ବ୍ୟକ୍ତି ଅଛନ୍ତି, ତାଙ୍କ ସହିତ ମଧ୍ୟ ରିଆକ୍ସନ୍ ନେବା। ସାର୍ କ'ଣ କହିବେ, ବହୁତ ଦିନ ଧରି ଆପଣ ଦିଲ୍ଲୀରେ ରହୁଛନ୍ତି, ଓଡ଼ିଶା ଖାଦ୍ୟ ପୂର୍ବରୁ ମିଳୁଥିଲା ଓଡ଼ିଆ ଖାଦ୍ୟ, କିନ୍ତୁ ମଝିରେ କିଛି ଗ୍ୟାପ୍ ଥିଲା, ବର୍ତ୍ତମାନ ବହୁତ ବର୍ଷର ଗ୍ୟାପ୍ ହୋଇଯାଇଛି। ବହୁତ ସୁନ୍ଦର ଖାଦ୍ୟ ଆଗରୁ ମିଳୁଥିଲା, କିନ୍ତୁ ବହୁତ ବର୍ଷ ପରେ ଏଇଟା ଯେଉଁ ନୂଆ ଖୋଲିଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଲାଗି, ଏଇଟା ତାଙ୍କର ଉଦ୍ୟମରେ ଏଇଟା ହେଲା, ବହୁତ ଖୁସିର ବିଷୟ। ଏବେ ପ୍ରବାସୀ ଓଡ଼ିଆ ତାର ବାହାରେ ଦିଲ୍ଲୀରେ ଯେତିକି ଲୋକ ଅଛନ୍ତି ଯାହାର ଆଗ୍ରହ ଅଛି ଓଡ଼ିଶା ଖାଦ୍ୟ ପାଇଁ, ଏଠି ମିଳିବ। ଆଉ ଆଜି ଆମେ ବହୁତ ଖୁସି ଯେ ଏଇଟା ପୁନରୁଦ୍ଘାଟନ ହେଲା। ଆଉ ଏଇଟା ଆପଣ ଆଜି ଖାଦ୍ୟ ଖାଇଛନ୍ତି? ହଁ, ଆଜି ଖାଇଛି, ଆଉ ସେଇଟା ବହୁତ ଦିନ ପରେ, ପ୍ରାୟ 6-7 ବର୍ଷ ପରେ ଓଡ଼ିଶା ଭବନରେ ଏଠି ଆସିକି ଆମେ ଖାଇଲୁ। ଆଉ ନୂଆ ନୂଆ ପ୍ରକାର ଯେମିତି ଦହିବରା ଆଉ ବୁନ୍ଦିଆ ଏ ପ୍ରକାର ଟିପିକାଲ ଓଡ଼ିଆ ଖାଦ୍ୟ ଛେନାପୋଡ଼, ସେଗୁଡ଼ାକର ସ୍ୱାଦ ଆମେ ଇଏ କଲୁ। ଆଉ ୟା ପାଇଁ ମୁଁ ଓଡ଼ିଆ ମହାମଞ୍ଚକୁ ଧନ୍ୟବାଦ କରିବି। ତାଙ୍କର ଡିମାଣ୍ଡ ହିସାବରେ ମୁଁ ଯାହା ନ୍ୟୁଜ୍ ପେପର୍ରେ ପଢ଼ିଛି, ଆଉ ତାଙ୍କର ଡିମାଣ୍ଡ ହିସାବରେ ତାକୁ ମୁଖ୍ୟମନ୍ତ୍ରୀ ମହୋଦୟ ତାକୁ ସ୍ୱୀକାର କରିଛନ୍ତି, ଅନୁମୋଦନ କରିଛନ୍ତି, ଏଇଟା ବହୁତ ସରାହନାର ବିଷୟ, ଆମେ ବହୁତ ଖୁସି। ନିଶ୍ଚିତ ଭାବେ ସମସ୍ତଙ୍କର ଦାବି ଥିଲା ଯେ କିଭଳି ଭାବେ ଯେଉଁ ଓଡ଼ିଆ ଖାଦ୍ୟ ମିସ୍ କରୁଛନ୍ତି, ଖାସ କରି ଦିଲ୍ଲୀରେ ମନ୍ଦିର ଗୁଡ଼ିକ ରହିଛି ସେଠାରେ ଓଡ଼ିଆ ଖାଦ୍ୟ ମିଳୁଥିଲା। ଆପଣ ଦେଖୁଥିବେ ବାହାରୁ ମଧ୍ୟ ଲୋକ ଆସୁଛନ୍ତି, ଡିମାଣ୍ଡ ଅନୁସାରେ ସେମାନେ ଖାଦ୍ୟ ପରଷୁଛନ୍ତି, ଯେଉଁ ଷ୍ଟାଫ୍ ମାନେ ଅଛନ୍ତି ସିଧାସଳଖ। ବର୍ତ୍ତମାନ କ୍ୟାଣ୍ଟିନ୍ର ଭିଜୁଆଲ୍ କ୍ୟାମେରା ପର୍ସନ୍ ନିରଜକୁ କହିବି, କ୍ୟାଣ୍ଟିନ୍ର ଭିଜୁଆଲ୍ ମଧ୍ୟ ଦେଖେଇବେ ସିଏ, ଯେ କି କ୍ୟାଣ୍ଟିନ୍ରେ କିଭଳି ଭାବେ ପ୍ରସ୍ତୁତ କରାଯାଉଛି, ଯେଉଁ ଷ୍ଟାଫ୍ ମାନେ ରହୁଛନ୍ତି। ଖାସ କରି କହିବି ଲକଡାଉନରେ ଯେହେତୁ ବନ୍ଦ ଥିଲା ପାଖାପାଖି ବର୍ଷେ ପରେ, ଲକଡାଉନର ପୂର୍ବରୁ ଯେଉଁ ଥିଲା କେବଳ ଅଫିସରମାନଙ୍କୁ ଖାଦ୍ୟ ଦେଉଥିଲା, କିନ୍ତୁ ଦେଖିବେ ଲକଡାଉନ ମଧ୍ୟରେ ସାଧାରଣ ଲୋକଙ୍କୁ ମଧ୍ୟ ବାରଣ କରାଯାଇଥିଲା, କାହାରିକି ବି ଏଲାଉ କରାଯାଉନଥିଲା, କେବଳ ସେ ଯେଉଁ ଭିତରେ ଷ୍ଟାଫ୍ ରହୁଛନ୍ତି ସେମାନଙ୍କୁ ଭିତରେ ଏଲାଉ କରାଯାଇଥିଲା। ଆପଣ ଦେଖିବେ ନୂଆ ମେସିନ୍ ଲାଗିଛି, ସବୁ ପ୍ରକାର ବାସନ କୁସନ ଠାରୁ ଆରମ୍ଭ କରିକି ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ସୁସଂଗଠିତ ଭାବରେ ଏ ବ୍ୟବସ୍ଥା କରାଯାଇଛି। ଏବଂ ଦେଖିବେ ଭୁବନେଶ୍ୱରର ଯେଉଁ ସଂସ୍ଥା ରହିଛି ଖାଦ୍ୟ ଯୋଗାଉଥିବା ସଂସ୍ଥା, ସେମାନେ ମଧ୍ୟ ଟେଣ୍ଡର ମାଧ୍ୟମରେ ଏହାକୁ ନେଇଛନ୍ତି ଏବଂ ଆଗାମୀ ଦିନରେ ସେମାନେ ସବୁ ପ୍ରକାର ଓଡ଼ିଆ ବ୍ୟଞ୍ଜନ ଯୋଗାଇ ଦେବେ ବୋଲି ଗୋଟେ ପ୍ରକାର ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଯେଉଁ ଓଡ଼ିଆମାନେ ଏଠାରେ ରହୁଛନ୍ତି, ଯଦି କହିବେ ଡାଲମା ଠାରୁ ଆରମ୍ଭ କରିକି ସବୁ ପ୍ରକାର ମିଠା ଠାରୁ ଆରମ୍ଭ କରିକି ମାଛ ଘାଣ୍ଟ ଠାରୁ ଆରମ୍ଭ କରିକି ବେସର ପର୍ଯ୍ୟନ୍ତ ସବୁ ପ୍ରକାର ଖାଦ୍ୟ ଏଠାରେ ଯୋଗାଇ ଦେବେ। ଭୋଜନ ଯେଉଁ ପ୍ରାଇଭେଟ୍ ଲିମିଟେଡ଼ ରହିଛି ଭୁବନେଶ୍ୱରର, ସେମାନେ ଏହାକୁ ନେଇଛନ୍ତି। କିଛି ଷ୍ଟାଫ୍ ଅଛନ୍ତି, ସେମାନଙ୍କର ମଧ୍ୟ କିଛି ରିଆକ୍ସନ୍ ନେବା। କେତେ ବର୍ଷ ହେଲା ତୁମେ ଏଠି କାମ କରୁଛ, ତୁମକୁ ପୁଣି ଯେତେବେଳେ ନୂଆ ଟେଣ୍ଡର ହେଲା ତୁମକୁ ମଧ୍ୟ ପୁଣି ସୁଯୋଗ ଦିଆଗଲା, କେତେ ଖୁସି ଅଛ ତୁମେ? ଆଜ୍ଞା, ମୁଁ ବହୁତ ଖୁସି ଅଛି, ବହୁତ ଦିନ ଉପରେ କ୍ୟାଣ୍ଟିନ୍ ଖୋଲିଛି ଆମର, ଆଉ ଆମର ଏଠାରେ ଓଡ଼ିଆ ଖାଇବା ବହୁତ ଘର ଖାଇବା ଭଳିଆ ହେଉଛି। ପାଖାପାଖି 5 ବର୍ଷ ହେଲା କ୍ୟାଣ୍ଟିନ୍ ବନ୍ଦ ଥିଲା ଏବଂ ଆଜି ଖୋଲି ବହୁତ ଆମେ ଖୁସି ସମସ୍ତେ, ଆଉ କ୍ୟାଣ୍ଟିନ୍ କାମ କରି ବହୁତ ଖୁସି ଲାଗୁଛି। ଆପଣ ଦେଖୁଥିବେ ପ୍ଲେଟ୍ରେ ଯେଉଁ ଖାଦ୍ୟ ଓଡ଼ିଆ ଖାଦ୍ୟ ଅଛି, କୋବି ଭଜା ଠାରୁ ଆରମ୍ଭ କରିକି ଖଟା ଡାଲମା ପାମ୍ପଡ଼ ଭାତ ନଡ଼ିମା ଏବଂ ଯଦି କହିବେ ଏଇଭଳି ଭାବେ ତ କମ୍ଦିନ, ତେଣୁ ଅନେକ ଓଡ଼ିଆ ଯେଉଁମାନେ ରହୁଛନ୍ତି ସେମାନଙ୍କ ପାଖରେ ବର୍ତ୍ତମାନ ମଧ୍ୟ ଖବର ପହଞ୍ଚିନି। ନିଶ୍ଚିତ ଭାବେ ଅର୍ଗସ୍ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ମୁଁ ସମସ୍ତ ପ୍ରବାସୀ ଓଡ଼ିଆଙ୍କୁ ରିକ୍ୱେଷ୍ଟ କରିବି, ଅନୁରୋଧ କରିବି ସେମାନେ ଆସି ପୂର୍ବରୁ ଯେଉଁ ସେମାନେ ମିସ୍ କରୁଥିଲେ, ସେ ଯେହେତୁ ବର୍ତ୍ତମାନ ତାହା ବ୍ୟାରିକେଡ୍ ଦୂର ହୋଇଛି, ସବୁ ପ୍ରକାର ଖାଦ୍ୟ ଓଡ଼ିଆଙ୍କର ଯେହେତୁ ଅନେକ ଆମିଷ ପ୍ରିୟ ରହିଛନ୍ତି, କଙ୍କଡ଼ା ଠାରୁ ଆରମ୍ଭ କରିକି ଚିଙ୍ଗୁଡ଼ି ପର୍ଯ୍ୟନ୍ତ ସବୁ ପ୍ରକାର ବ୍ୟଞ୍ଜନ ସେମାନେ ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତିବଦ୍ଧ ରହିଛନ୍ତି ବା ପ୍ରତିଶ୍ରୁତି ଦେବେ, ତେବେ କିଭଳି ଭାବେ ସେମାନେ ଲୋକଙ୍କର ଡିମାଣ୍ଡ ରହୁଛି ଏବଂ ଆଗାମୀ ଦିନରେ କେତେ ଲୋକଙ୍କର ଡିମାଣ୍ଡକୁ ସେମାନେ ଫୁଲଫିଲ୍ କରିବେ, ତା ଉପରେ ନଜର। ନୂଆଦିଲ୍ଲୀ କ୍ୟାମେରା ପର୍ସନ୍ ନିରଜଙ୍କ ସହିତ ଅର୍ଗସ୍ ନ୍ୟୁଜ୍।